Hi everyone, welcome to my mini vlog. ଆଜି ସକାଳୁ ସକାଳୁ ସବୁ କାମ ସାରିବା ପରେ ଚିନ୍ତା କଲି ବ୍ଲଗ୍ କରିବା ପାଇଁ, କାହିଁକି ନା କିଛି ଦିନ ହେବ ବ୍ଲଗ୍ କରିପାରିନଥିଲି, ଘରେ ଗେଷ୍ଟ ଥିଲେ ବୋଲି। ତ ସାଙ୍ଗମାନେ, ଠାକୁର ପୂଜା କରିବା ସମୟରେ କିମ୍ବା ଏକା ବସିବା ସମୟରେ ଆପଣ କେବେ ଠାକୁରଙ୍କୁ କହିଛନ୍ତି, "ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? କ'ଣ ପାଇଁ ଏତେ ଧର୍ମ ଦ୍ୱନ୍ଦ୍ୱରେ ପକାଉଛନ୍ତି? ମୁଁ କି ଭୁଲ କରିଥିଲି ଆପଣଙ୍କର?" ତ ସାଙ୍ଗମାନେ, ଏମିତି ପରିସ୍ଥିତିରୁ ବାହାରିବା ପାଇଁ ହେଲେ ଆପଣଙ୍କୁ ହାତ ଗୋଡ଼ ଚଲାଇବାକୁ ପଡ଼ିବ। ହାତ ଗୋଡ଼ ଚଲାଇବା ଅର୍ଥ କାହାକୁ ବାଡ଼ିଆ ପିଟା କରିବେନି ବା ନିଜକୁ ବ୍ୟସ୍ତ ରଖିବାକୁ ପଡ଼ିବ, କାହିଁକି ନା କିଛି କିଛି ପରିସ୍ଥିତି ଏମିତି ଥାଏ, ଆମେ ଯେତେ ଚେଷ୍ଟା କଲେ ବି ସେଥିରୁ ସହଜରେ ଆମେ ବାହାରି ପାରୁନା। ତ ନିଜକୁ ବ୍ୟସ୍ତ ରଖିଲେ କୌଣସି ଖରାପ ଚିନ୍ତାଧାରା, କୌଣସି ନେଗେଟିଭିଟିଜ୍ ଆପଣଙ୍କ ମନକୁ ଆସିବନି। ତ ସେଥିପାଇଁ ମୁଁ କ'ଣ କରେ, କିଛି ଜରୁରୀ କାମ ନଥିଲେ ମଧ୍ୟ କିଛି କାମ କରିଦିଏ ଆଉ ଯେତେ ସମ୍ଭବ ଚେଷ୍ଟା କରେ ମୋର ପାରିପାର୍ଶ୍ୱକୁ ସୁନ୍ଦର ରଖିବା ପାଇଁ ଆଉ ନିଜକୁ ପଜିଟିଭ୍ ରଖିବା ପାଇଁ। ସେଥିପାଇଁ କୁହାଯାଏ, ଆମେ ଯେମିତି ଆମକୁ ଦେଖାଯାଏ ସେମିତି। ଯଦି ପରିସ୍ଥିତି ଖରାପ ଅଛି, ନିଜର ନଜରିଆ ବଦଳେଇ ଦିଅନ୍ତୁ, ନିଜର ପାରିପାର୍ଶ୍ୱକୁ ସୁନ୍ଦର ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ପରିସ୍ଥିତି ବି ସୁନ୍ଦର ହେଇଯିବ। ମୋର ଏମିତି ଗୁଲୁଗୁଲିଆ କଥା ଗୁଡ଼ା ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ନ ଲାଗୁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।